ସର୍ବପୁରାତନ ଶୈବପୀଠ ନୟାଗଡ଼ ମନ୍ଦିରରେ ଜାଗର ଭିଡ଼ ଦେଖିବାକୁ ମିଳିଥିଲା। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା ଶୈବପୀଠ। ଶୈବପୀଠରେ ଶ୍ରଦ୍ଧାଳୁଙ୍କ ବେଶ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ସ୍ଥିତ ନୟାଗଡ଼ ପଞ୍ଚାୟତ କଟୁପାଲ୍ଲୀ ପାର୍ଶ୍ୱରେ ଥିବା ବହୁ ପୁରାତନ ଶୈବପୀଠ ଏ ଶୈବପୀଠରେ ମୀନାବଜାର ସାଙ୍ଗକୁ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ଶୈବପୀଠରେ ପୂଜା ପାଇଛନ୍ତି ପ୍ରଭୁ ମୁକ୍ତେଶ୍ୱର ମହାଦେବ। କାହିଁ କେଉଁ କାଳରୁ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏଠାରେ ଭିଡ଼ ଜମାନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ ଆମ୍ ଟିଭି।